ಸ್ವರ್ಣಾಟಕ ಸೊಂಡವಾಗಿದಲ ಶಿವ ಪೆಂಡಲ ಸೊಂಡವಾಗಿದಲ ಶಿವ ಪೆಂಡಲ ಶಿವ ಪೆಂಡಲ ಶಿವ ಪೆಂಡಲ ಹಂಗಿವ ರೆಕಾರ್ಡ್ ಎಂಬ ಸ್ವರ್ಣಾಟಕ ಸೊಂಡವಾಗಿದಲ ಶಿವ ಪೆಂಡಲ ಸೊಂಡವಾಗಿದಲ ಶಿವ ಪೆಂಡಲ ಶಿವ ಪೆಂಡಲ ಶಿವ ಪೆಂಡಲ Oh!
아직 땅이나 와수라 헛소리 가슴아 Oh, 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 oh
We'll be right back.
ভাঙ্গিব রেকর্ডে বর্ষর নাটক ষণ্ঢ ভাঙ্গি দেলা শিব পেন্ডল ষণ্ঢ ভাঙ্গি দেলা শিব পেন্ডল শিব পেন্ডল শিব পেন্ডল ভাঙ্গিব রেকর্ডে বর্ষর নাটক ষণ্ঢ ভাঙ্গি দেলা শিব পেন্ডল ষণ্ঢ ভাঙ্গি দেলা শিব পেন্ডল শিব পেন্ডল শিব পেন্ডল ভাঙ্গিব রেকর্ডে বর্ষর নাটক ষণ্ঢ ভাঙ্গি দেলা শিব পেন্ডল ষণ্ঢ ভাঙ্গি দেলা শিব পেন্ডল শিব পেন্ডল শিব পেন্ডল ভাঙ্গিব রেকর্ডে বর্ষর নাটক ষণ্ঢ ভাঙ্গি দেলা Come on, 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 come on,
Vi! ଶକ୍ତି ମୋର ପରାକ୍ରମୀ ଭାଇମାନଙ୍କ ବିନାଶ କରିବ, ଦୁଶାସନ ମୋର ବୀର ଚୂଡ଼ାମଣି ପ୍ରଥମେ ତାଙ୍କ ଠାରୁ ଯୁଦ୍ଧରେ ଜିଣିବା ସହଜ ନୁହେଁ, ତାପରେ ଅଙ୍ଗ୍ରେଜ କର୍ଣ୍ଣ ପିତାମହ ଭୀଷ୍ମ ଆଉ ଗୁରୁ ଦ୍ରୋଣାଚାର୍ଯ୍ୟ ନା ନା ଆଉ ଅପେକ୍ଷା ନ କରି ଶୀଘ୍ର ଦୈତ୍ୟକୁ ବିନାଶ କରିବା ମୋର କର୍ତ୍ତବ୍ୟ। ଶକ୍ତି ବିନାଶ କର। ତୁମର ସେଇ ସମସ୍ତ ଯୁଦ୍ଧ ମାନଙ୍କୁ ନିହତ କରି ଫେରି ଆସିଛି, ମୁଁ ମଧ୍ୟ ଆସିଛି କୁରୁପତି ଦୁର୍ଯ୍ୟୋଧନ। ମତେ ମାରି ବଞ୍ଚିର ନତେ ମୁଁ ତୁମକୁ ମାରି ବଞ୍ଚି ରହିବାକୁ ସେଥିଲାଗି ମୁଁ ପ୍ରସ୍ତୁତ ଅଛି। ତାହେଲେ ଆଗେଇ ଅଛରେ ସହିତ ରାକ୍ଷସ
ସୁଶାସନ ହୋଇ ପରାଜୟ କି ଚମତ୍କାର ସମର କି କୌଣ ସମସ୍ୟା ଗୁରୁ ସୈନ୍ୟ ହୋଇଲେଣି ଅଥୟ ଦୁର୍ଯ୍ୟୋଧନର ସମୟ ଏବେ ଆସି ହେଲା ଉପସ୍ଥିତ ଯୋଉ ପ୍ରକାର ହେଉ ବଳେ କଳେ କୌଣସେ ରାକ୍ଷସକୁ ପରାସ୍ତ କରିବାକୁ ହେବ ଶକ୍ତି ଅଧିକ ସଂଗ୍ରାମ କର ଦ୍ରୋଣାଚାର୍ଯ୍ୟ ଯଦି ତୁମେ ପରକୁତ୍ର ଅସ୍ତ୍ର କରୁ ସମରେ ନିଅର ଏଇ ଶକ୍ତିର ପରୀକ୍ଷା ପାପାଚାରୀ ଦୂରାଚାର ରାକ୍ଷସ ଏତେ ଦଳ ସାହସ ଏତେ ଦଳ ଶକ୍ତି ଗୋଟେ ସାମାନ୍ୟ ରାକ୍ଷସ ହୁଏ ଗୋଟେ ନୀଚ ହୁଏ ଉଚ୍ଚ ବାକ୍ୟ କରୁ ପ୍ରୟୋଜନ ସହିତ ଲଜ୍ଜାଲେ ଫେରି ଯା ଗୋଟେ ରାକ୍ଷସ ହୁଏ ଆସିଛୁ ରଣ ପାଇଁ ସହିତ ମୋର ଏଇ ତରବାରୀରେ ଭିତରେ ପ୍ରାଣରେ ସହିତ ଆଗେଇ ଆସରେ ବୁଦ୍ଧ ବ୍ରାହ୍ମଣ ଆଗେଇ ଆସରେ ସହିତ ମହାନ୍ତି ଏଇ କୌରବ କକଟେ।
अगिंद्र जाड़ी भोजन करी नर रक्त मंच जाणी ना पंडव असुर ଶାର୍ଦ୍ଦଳ କୁ କରୁ ଉପହାସ ଆସିଛୁ ଯୁଦ୍ଧ କରିବାକୁ ଚାଲି ଆସରେ ସହିତ ସୁବ୍ର
ମହାବୀର ଅଙ୍ଗରାଜ ମଙ୍ଗଳ। ଯଦି ତୁମେ ମରିବାକୁ ପ୍ରସ୍ତୁତ ହୋଇଯାଇ ରାକ୍ଷସ ସତ୍ୟ ତେବେ ଧର ଅସ୍ତ୍ର କିଏ କାହାର ଦେବ କିଏ କାହାକୁ ଥରଣି ବାକ୍ୟର ବିଦାୟ କରୁଛେ ସ୍ୱର୍ଣ୍ଣାଟକ ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ ଶିବ ପେଣ୍ଡଲ ଶିବ ପେଣ୍ଡଲ।